ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେତେ ହିନ୍ଦୁ ଭାଇ ଭଉଣୀ ରହିଲେ, ଆଜି ଉଦ୍ଧବ ଷ୍ଟାଲିନ କହିଲା, ହିନ୍ଦୁ ଧର୍ମକୁ ସଫା କରିଦିଅ। ତୁମରି ଆଖି ସାମ୍ନାରେ ତୁମ ମା ଭଉଣୀର କୁ ନଙ୍ଗଳା କରି ବୁଲେଇବେ ଆଉ ଇଜ୍ଜତ ନେବେ। ଯେଉଁ ଜୟ ଜଗନ୍ନାଥ ଆମେ କହୁଛନ୍ତି, କହିବ ହାଣିବେ, ମନ୍ଦିର ବି ରହିବ ନାହିଁ। ଆଉ ଯେଉଁ କିଏ କହୁଛି ଆମେ ଜୟ ଶ୍ରୀକୃଷ୍ଣ, କିଏ କହୁଛନ୍ତି ରାମ ରାମ, କେହି ବି କହିପାରିବ ନାହିଁ। ତେଣୁ କରିକି ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ନିଜକୁ ହିନ୍ଦୁ ବୋଲି ଗର୍ବ କରିବା ସହିତ ଯେଉଁମାନେ ନରେନ୍ଦ୍ର ମୋଦିର ବିରୋଧ କରୁଛ, ସେଇ ନରେନ୍ଦ୍ର ମୋଦି ଗୋଟିଏ ନେତା କେବଳ ବିଜେପି ଦଳ, ଯିଏକି ହିନ୍ଦୁମାନଙ୍କ ପାଇଁ ଲଢ଼େଇ କରୁଛି, ତାର ହାତକୁ ମଜବୁତ କରିବା। ଆଉ ଏମାନଙ୍କୁ ଇଏ ଯେଉଁ ସବୁ ସାଜିଛନ୍ତି ହିନ୍ଦୁକୁ ସଫା କରିବେ, ଏମାନଙ୍କୁ କୁକୁର ଭଳି ନଚେଇବା ଲୋକ ସେଇ ଜଣିଏ, ସେ ହେଉଛି ଭାରତର ନରେନ୍ଦ୍ର ମୋଦି। ଜୟ ହିନ୍ଦ, ଜୟ ଯବାନ, ବନ୍ଦେ ମାତରମ୍।